जोहार केंदा अछ तो वर्तमान जेन हिसाब से खरा होचे काଣା कले आमे ई खरारु बंची पारमा आगामी आज्ञा माने सबे देखिथिबे वर्तमान जेन हिसाब से लोक संख्या हेलान तो से हिसाब से गछ नुहे लगाबार के हेबी खाली घर बने चलछन गछ को काटी काटी फैक्ट्री सब बने चलछे बाकी किहे भी गछ गुटे लगाबार मूड रे नैन जेन थिले कि खरा एते परिमाण रे बढ़ी चलछे ଆଉ ଖରା ବଢ଼ଲେ ବି ଆଗର ଲୋକ କହୁଥିଲେ କି ଇତାନୁ ଆରୁ ଖରା ହେଉଥିଲା ବାକି ଏତ୍କି ଜଣା ନି ପଡ଼ୁଥାଏ ଖରା ହେଉଥିଲା କାଁ ଥିଲେ ଜଣା ନି ପଡ଼ୁଥାଏ କାଁ ଥିଲେ କି ଗଛ ସେତେ ପରିମାଣରେ ଥିଲା ଯେନ୍ ଥିଲେ କି ଖରାରୁ ରକ୍ଷା ପାଇଥିଲେ ଲୋକ ତ ଆଜିକାଲି କାଣା ହେଉଛି କି ଯେନ୍ ଝାଉ ମାରୁଛି ଯେନ୍ ଗରମ ହାୱା ଯେନ୍ ଇଆଡ଼େ ସିଆଡ଼େ ଯାଉଛି ଗଛ ଲତା ହେତ୍କି ନାଇଁନ ଯେନ୍ ଥିଲେ କି ପୁରା ଗରମ ହାୱା ଆସିକିରି ପିଟି ହେଉଛି ପୁରା ହାଓ କରୁଛି ପୁରା ହେନ୍ତା କିଛି ଘଟଣାଟା ହେଇଛି ଗଛ ସଂଖ୍ୟା ଧୀରେ ଧୀରେ କମି ଯାଉଛି ଆଉ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ି ଯାଉଛି ଘର ଦ୍ୱାର ତେ ଫ୍ୟାକ୍ଟ୍ରି ତ କେତେ କେତେ ହେଇଗଲାନ ଯେନ୍ଥିର୍ ଲାଗି କେହି ନି ଚାହବାର୍ କି ଗଛ ଲଗାବାର୍ ଲାଗି ଲୋକ ଖରା ହେଲେ କୁଲର 10-20 ହଜାର ଟଙ୍କା ଦେଇକିରି ଘିନି ପାରବେ ଏସି ଲଗାଇ ପାରବେ 30-40 ହଜାର ଟଙ୍କା ଦେଇକିରି ପାଇଁ ଗଛ 10 ଟଙ୍କା ଦେଇକିରି ଘିନିକରି ଲଗାବାର୍ ମୁଡ଼ରେ ନେନ ସେଥିର୍ ଲାଗି ବୋଲିକିରି ଆଜି ଇ ଦୃଶ୍ୟ ଦେଖବାର୍ଲେ ପଡ଼ୁଛେ ଇ ଦିନକେ ଅତିବାହିତ କରବାର୍ଲେ ପଡ଼ୁଛେ ତ ଆମେ କେନ୍ତାକରି ସଚେତନ ହେମା କେନ୍ତାକରି ସବେ ଗୋଟେ ଆଗାମୀ ଦିନରେ ଗଛ ଲଗାମା ଯେନ୍ଥିର୍ ଲାଗି ଗଛ ସଂଖ୍ୟା ଯେତେବେଳେ ବଢ଼ି ଚାଲବା ଯେତେ ଖରା ହେଲେ ବି ଜଣା ନି ପଡ଼େ ଯେନ୍ ଗରମ ହାୱା ଆସବା ଗଛେ ପିଟି ହେଇକିରି ସେଟା ସେ ଗରମ ହାୱାକେ ସେ ଗଛ ଲତା ସବୁ ସେଟାକେ କାବୁ କରିପାରବା ଯେନ୍ଥିର୍ ଲାଗି ଏତ୍କି ଗରମ ଜଣା ନି ପଡ଼େନ ତ ଫାଇନାଲି ମୋତେ ଦେଖିପାରୁଥିବ ମୁଇଁ ଗୋଟେ ଗଛ ତଲେ ଅଛେ ଆମ୍ ଗଛ ତଲେ ତ ଏନେ ଛାୟା ଲାଗୁଛେ ଭଲ୍ ଲାଗୁଛେ ଘରେ ବି ବିଲକୁଲ ଭଲ୍ ଲାଗ୍ବା କାଁ ଥିଲେ ପୁରା ବହୁତ ଗରମ ତଲ ବି ତତି ଯାଉଛେ ଉପର ବି ତତି ଯାଉଛେ ତ ଇନେ ବସିକିରି ବି ଆକ୍ଚୁଆଲିରେ ମୁଇଁ ଇଟା କଞ୍ଚା ଟାୱଲଟେ ଝିରିଛେ ପୁରା ମୋତେ ଝାଲ ଦେଇ ଦେଉଛେ ଏଇଥିରେ ବି ତାର୍ମାନେ ହେତେ ତାର୍ମାନେ ଗଛର ଇନେ ଏତ୍କି ଗଛ ଥିଲା ଗୋଟେ ଟାଇମ୍ ଥିଲା ଇ ଲାଇନ୍ରେ 3-4ଟା ଆମ୍ ଗଛ ଥିଲା ଯେନ୍ଟାକି ସେଟା ଭାଙ୍ଗି ଯାଇଛି ଧୁକା ପବନରେ ଭାଙ୍ଗିଗଲାନ ତ ଇନେ ବସିଲେ କମ୍ ସେ କମ୍ ଥଣ୍ଡା ହାୱା ତ ଲାଗୁଛେ କାଁ ଥିଲେ ବେଲେ ଯେନ୍ ଗରମ ହାୱା ଆସୁଛେ ସେଟାକେ କାବୁ କରି ପକାଉଛେ ଆମର ଗଛ ଯେତେ ପରିମାଣରେ ବଢ଼ବା ତ ସେତେ ପରିମାଣରେ ଯେତେ ବି ଖରା ହେଲେ ବି ସେଟା ଜଣା ନି ପଡ଼େ 45-50 ଡିଗ୍ରୀ ଖରା ହେଲେ ବି ଜଣା ନି ପଡ଼େ କାଁ ଥିଲେ ଗଛର ପରିମାଣ ଯେତେ ବେଶୀ ହେବା କି ସେଟାକେ କାବୁ କରିପାରବା ସେ ଗରମକେ କାବୁ କରିପାରବା କଣ୍ଟ୍ରୋଲ କରିପାରବା ତ ଆମେ ନିହାତି ଭାବେ ସଚେତନ ହେବାର୍ ନିହାତି ଜରୁରୀ ଦେଖୁଥିବ କି ଏତେ ପରିମାଣରେ ଅଂଶୁଘାତ ଲୋକମାନେ ଡେଥ୍ ହେଇଯାଉଛନ୍ ଖରାପ ହେଇଯାଉଛନ୍ ଖରାରେ ବାହାରିକରି ତ ଆମେ ଯଦି ସଚେତନ ନି ହେମା ଇ ଜିନିଷମାନଙ୍କୁ ଯଦି ଧ୍ୟାନ ନି ଦେମା ତ ନିହାତି ଭାବେ ଇ ଘଟଣା ମାନେ ଆର୍ ଟିକେ ଆଗକେ ବଢ଼ି ବଢ଼ି ଚାଲ୍ବା ତ ଆଗାମୀ ଦିନରେ ଆମେ କେନ୍ତାକରି ସମସ୍ତେ ଗୋଟେ ଗଛ ଲଗାମା ସେ ଉପରେ ନିହାତି ଭାବେ ଧ୍ୟାନ ଦେବାର୍ଲେ ପଡ଼ବା ଚିନ୍ତାଧାରା ସେ ଉପରେ ଟିକେ ଆମକୁ କରବାର୍ଲେ ପଡ଼ବା କି ଆମର୍ ଘରର ଆଖେ ପାଖେ ନିହାତି ଭାବେ ଗୋଟେ ଗଛ ଜଗାବାର୍ ଷ୍ଟାର୍ଟ କରିଦଉଁ ଯେନ୍ଥିର୍ ଲାଗି ଏତେ ଯେନ୍ ଖରା ଯେନ୍ ହଉଛେ ଇ ଯେନ୍ ଖରାର ପ୍ରଭାବ ଯେନ୍ ପଡ଼ୁଛେ 40 ଡିଗ୍ରୀ 45 ଡିଗ୍ରୀ ତ ସେଟା କିଛି ପରିମାଣରେ କମ୍ ହେଇଯିବା ଯେତେ ସଂଖ୍ୟାରେ ଗଛ ବଢ଼ବା ତ ସେତେ ବେଶୀ ଆମର୍ ଲାଗି ଭଲ୍ ହେ ଖରା ଯେନ୍ ହଉଛେ ସେ ଖରାକେ କଣ୍ଟ୍ରୋଲ କରିପାରବା କାବୁ କରିପାରବା ତ ନିହାତି ଭାବେ ଆଗକେ ଧ୍ୟାନ ଦେମା ଆଉ ଇ ଦୁଃଖର ଖବର ମାନେ ଶୁଣବାର୍ ଲାଗି ନି ପଡ଼େ କି ଅଂଶୁଘାତରେ ଲୋକମାନେ ଆଜି ମରି ଯାଉଛନ୍ କେନେ ବାଟେ ଗଲାବେଲେ ବେହୋସ୍ ହେଇ ପଡ଼ି ଯାଉଛନ୍ ତ ଇ ଜିନିଷମାନଙ୍କୁ ଆମକୁ ଶୁଣବାର୍ ଲାଗି ନି ପଡ଼େ ଆଗାମୀ ଦିନରେ ତ ନିହାତି ଭାବେ ସଚେତନ ହେବାର୍ ନିହାତି ଜରୁରୀ ତ ଆଜ୍ଞା ମାନେ ଆଜିକା ଟିଭିମାନଙ୍କୁ ଯେନ୍ ଆଡ଼ଭାର୍ଟାଇଜ୍ ମାନେ ଦେଉଛେ ବା ଯେନ୍ ସୋସିଆଲ୍ ମିଡ଼ିଆରେ ଗଭର୍ଣ୍ଣମେଣ୍ଟ ଯେନ୍ ଆଡ଼୍ ମାନେ କରୁଛେ କି ଖରାରେ ବାହାରନ୍ତୁ ନାହିଁ ଖରାରେ ବାହାରିଲେ ମୁଣ୍ଡରେ ଓଦା ଗମଛା ଦିଅନ୍ତୁ ରେସ୍ନା ପାଣି ORS ପାଣି ଗୁଲିକି ପିଅନ୍ତୁ ଏସବୁ ଜିନିଷ ମାନେ ଆଡ଼୍ କରୁଛେ ବାକି ଥରେ ବି ଆଡ଼୍ ନି କରବାର୍ କି ମାସ୍କ ଥରେ ବି ଗଭର୍ଣ୍ଣମେଣ୍ଟ ଆଡ଼୍ ନି କରବାର୍ କି ଗଛ ଲଗ ଗଛ ଗୋଟେ ଲଗାବାର୍ ଷ୍ଟାର୍ଟ କର ଗଛ ନି ଲଗାବାର୍ ଯେ ଆଜି ଇ ଦୁର୍ଦଶା ହେଇଛେ କି ଗଛ ଆମେ କେନ୍ତାରେ ଆଗକେ ବହୁତ ପରିମାଣରେ ଲଗାମା କାଁ ହେଲା ଯେ ଗଛ କାଟୁଛୁଁ ଇ ଜିନିଷ ଉପରେ ବିଲକୁଲ ଧ୍ୟାନ ଦେବା ତ ଇଟା ଗୋଟେ ଭୁଲ ଧାରଣାଟା କି ଇଟା ଗୋଟେ ପୁରା ଭୁଲ
पदक्षेपटा जेन थिला कि आज लोक सचेतन नहीं पारबा तमें गवर्नमेंट है सरकार है तुम्हें नहीं चाहब कि गज गुटे लगाबार लगे गज गुटे लगाबार लगे लोक मन को सजेस्ट नहीं करब तो केन्दारी हवा खाली खरारे बाहरतु नहीं खरारे उदा कपड़ा मुंडरे थोईकी बाहरतु बोले इटा केन्दारी हवा तो सही गवर्नमेंट एका खरारे नहीं बाहर बोले कही पारे बाकी गजर एत परिमाण संख्या क्या है कमुचे क्या है लोक को सचेतन नहीं करवार गज लगाबार लगे से जिनिस के क्या है सरकार ध्यान नहीं देवा आजिकल जो भोट हो तो जी पैसा खच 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 बाटी दौर बाकी सचेतन नहीं करवार कि एत परिमाण खरा हो लोग आज पट बट रड रड मरी जाऊन क्या है से सरकार थोड़े ध्यान नहीं देवार क्या है से सरकार थोड़े नहीं कहबार कि जो गज लग गज आसिक बाटबार नहीं क्या है गाँ गाँ सब गाँ गाँ क्या है गज नहीं बाटबार एंता भल पाइबार सब बोले दौथ तो जोहार जय सब जय हिंद।